ସେ ପୁଣି ମୋତେ ଥ୍ରେଟନିଂ ଦେଉଛନ୍ତି, ମାରିଦେବା ପାଇଁ ବି ଥ୍ରେଟନିଂ ଏବେ ଦେଇଛନ୍ତି, ଏବେ ଇଏ ପେପରରେ ଦେଲା ପରେ କହିଥିଲେ, ପୁଣି ଅର୍ଗସରେ ଦେଲା ପରେ। ବ୍ୟାଙ୍କ ମ୍ୟାନେଜରଙ୍କ ଚଞ୍ଚକତାରେ ବଳି ପଡ଼ୁଛନ୍ତି ବ୍ୟବସାୟୀ। ଅନେକ ସମୟରେ ଦର୍ଶକ ବନ୍ଧୁ ଆପଣମାନେ ଜାଣିଛନ୍ତି, ଅନେକ ଯେଉଁ ନ୍ୟାସନାଲାଇଜ୍ ବ୍ୟାଙ୍କ ରହିଛି, ବ୍ୟାଙ୍କର ଯେଉଁ ମ୍ୟାନେଜର ମାନେ ଅଛନ୍ତି, କିଛି ମ୍ୟାନେଜର ଯେଉଁଠିକି ଚଞ୍ଚକତା କରୁଛନ୍ତି, ଯାହା ପାଇଁ ହୀନସ୍ଥା ଭୋଗୁଛନ୍ତି ଗ୍ରାହକ ଏବଂ ବ୍ୟବସାୟୀ। କିଛିଦିନ ତଳେ ଆମେ ଦେଖାଇଥିଲୁ ଗୋଟେ ବ୍ୟାଙ୍କ ଯେଉଁଟାକି ମାହାଳ ଷ୍ଟେଟ୍ ବ୍ୟାଙ୍କରେ ଜଣେ ଅବସରପ୍ରାପ୍ତ କର୍ମଚାରୀ 8 ଲକ୍ଷ ଟଙ୍କାର ଠକେଇ ହୋଇଥିଲେ, ବର୍ତ୍ତମାନ 8 କୋଟିର ଠକେଇ ହେଉଛନ୍ତି ତିଳକ ରାଇସ୍ ମିଲ୍ର ମାଲିକ ଅର୍ଜୁନ ରାଉତ। ତେବେ ନିଶ୍ଚିତ ଭାବେ କହିବା ସେ ଅର୍ଜୁନ ହାରିନାହାନ୍ତି, ତେବେ ଯେତେବେଳେ ହାଇକୋର୍ଟର କ୍ଲିନ୍ ଚିଟ୍ ରହିଛି, ଏହି ପରିପ୍ରେକ୍ଷୀରେ ତାଙ୍କ ଜମିକୁ ଅପସନ୍ କରାଯାଇଛି, ତାଙ୍କ ମିଲ୍କୁ ତଳିତଳିତ କରାଯାଇଛି, ଜଣେ ଜମି ମାଫିଆଙ୍କ କବ୍ଜାରେ ରହିଛି ତାଙ୍କ ଟୋଟାଲ ପ୍ରପର୍ଟି। ତେବେ ତମାମ ଘଟଣାକୁ ଯିବା ଆଲୋଚନାକୁ ପରିସରକୁ, ଆମ ସହିତ ଅର୍ଜୁନ ରାଉତ ଯୋଡ଼ି ହେଉଛନ୍ତି। ଅର୍ଜୁନ ବାବୁ, ଆପଣ ଏ ଯେଉଁ ଘଟଣା କ'ଣ ଆସିଲା, ଦର୍ଶକ ବର୍ତ୍ତମାନ ଶୁଣିବାକୁ ଚାହୁଁଛନ୍ତି, ଆପଣଙ୍କର କେଉଁଠି ରାଇସ୍ ମିଲ୍ ଥିଲା, କ'ଣ ତମାମ ଘଟଣା ଥିଲା, ଏବଂ ଯେଉଁ ବ୍ୟାଙ୍କ ମ୍ୟାନେଜର ଆପଣଙ୍କୁ ଠକି ଦେଲେ ବୋଲି ଯେଉଁ ଅଭିଯୋଗ ମଧ୍ୟ ଆସୁଛି, କ'ଣ ତମାମ ଘଟଣା? ଆଜ୍ଞା, ରାଇସ୍ ମିଲ୍ ମୁଁ କରିଥିଲି 5-6 ମସିହାରେ, ୟୁନିଅନ ବ୍ୟାଙ୍କରୁ ଫାଇନାନ୍ସ ନେଇଥିଲି 1.5 କୋଟି ଟଙ୍କା। 1.5 କୋଟି ଟଙ୍କା ନେଇକି ମୁଁ ରାଇସ୍ ମିଲ୍ କରିଲି। ସେ ଏରିଆରେ ରାଇସ୍ ମିଲ୍ ନଥିଲା, ଫାର୍ଷ୍ଟ ରାଇସ୍ ମିଲ୍ ମୁଁ କରିଲି, ପୁଣି ଏରିଆରେ ସବୁଠୁ ବଡ଼ ରାଇସ୍ ମିଲ୍ ମୁଁ କରିଥିଲି। ଇଏ ବ୍ୟାଙ୍କ ମ୍ୟାନେଜର ଯେଉଁ ଥିଲେ ସେତେବେଳେ, ତାଙ୍କଠୁ ଫାଇନାନ୍ସ ନେଇକରି କରିଥିଲି। କିଛି ଦିନ ପରେ ବିଲ୍ ଚାଲିଥିଲା, ଠିକ୍ ଚାଲିଥିଲା, କିଛି ଦିନ ପରେ ସର୍ଟ ସର୍କିଟ୍ ନିଆଁ ଲାଗିଗଲା। କିଛି ବ୍ୟାଙ୍କରୁ ଋଣ ନେଇଥିଲି, ୟୁନିଅନ ବ୍ୟାଙ୍କରୁ ନେଇଥିଲି, ୟୁନିଅନ ବ୍ୟାଙ୍କ କେନ୍ଦ୍ରାପଡ଼ା ୟୁନିଅନ ବ୍ୟାଙ୍କରୁ ଋଣ ନେଇଥିଲି, ନେଇକରି କରିଥିଲି। ସେଇଟା ବାଇଚାନ୍ସ ଏମିତି ସର୍ଟ ସର୍କିଟ୍ରୁ ନିଆଁ ଲାଗିଲା, କିଛି ଷ୍ଟକ୍ ନଷ୍ଟ ହେଲା, ସେ ବି ମୋତେ ମିଳିନାହିଁ, ତା'ର ଯେଉଁ ଇନ୍ସୁରାନ୍ସ ହେଇଥିଲା ସେ ଇନ୍ସୁରାନ୍ସଟା ବି ମିଳିନାହିଁ। ଏବେ ଷ୍ଟେଟ୍ କନ୍ଜ୍ୟୁମର୍ରେ କେସ୍ ଚାଲିଛି, ତା ଭିତରେ ମୁଁ ମିଲ୍ ଚଲେଇକି ଫେର୍ ବି ବ୍ୟାଙ୍କକୁ କିଛି ସାହାଯ୍ୟ ମାଗିଲି, କଲେ ନାହିଁ, ମୁଁ ମିଲ୍ ଚଲେଇଲି, ଚଲେଇକି ତାଙ୍କୁ ପଇସା ଦେଇ ଚାଲିଥିଲି। ପୁଣି ବର୍ଷେ ପରେ ବର୍ଷା ଜୋର୍ରେ ହେଲା, ପବନ ବି ହେଲା, ସେଥିରେ ବି କିଛି ଷ୍ଟକ୍ ନଷ୍ଟ ହେଲା। ଏମିତି ବାରମ୍ବାର ନଷ୍ଟ ହେବା ଭିତରେ ମୁଁ ବହୁତ ହାରାସ ବି ହେଲି, ତଥାପି ମୁଁ ଚଲେଇଥାଏ। ଯେତେବେଳେ ଲାଷ୍ଟରେ NPA ହେଇଗଲା, ମୁଁ ତାଙ୍କୁ କହିଲି କି ଆପଣ ଗୋଟେ କାମ କରନ୍ତୁ, OTS କରିଦିଅନ୍ତୁ, ମୁଁ ସୁଝିଦେବି। ସେ OTS ପାଇଁ ବି 3 ବର୍ଷ ଗଲା, କଲେ ନାହିଁ। ତାପରେ ବି ମଝିରେ ମଝିରେ ମୁଁ ପଇସା ଦେଇ ଚାଲିଥାଏ। ଥରେ ଜଣେ DGM ଆସିଲେ, ମିଷ୍ଟର ଦୁର୍ଗା ପ୍ରସାଦ ଶତପଥୀ, ସେ କହିଲେ ତୁମେ ଗୋଟେ କାମ କର, ଆମକୁ ଆପ୍ଲାଏ କର କି ମୋତେ ପରମିସନ୍ ଦିଅନ୍ତୁ, ମୁଁ ସେ ଲ୍ୟାଣ୍ଡ ବିକିକିରି ଆପଣଙ୍କୁ OTS କରିକି ସୁଝିଦେବି। ମୁଁ ଆପ୍ଲାଏ କରିଲି, OTS କରିଦିଅନ୍ତୁ ଅର ମୋତେ ପରମିସନ୍ ଦିଅନ୍ତୁ, ମୁଁ ସେ ଲ୍ୟାଣ୍ଡଟାକୁ ବିକିକି ଆପଣଙ୍କୁ ସୁଝିଦେବି ବୋଲି। କିନ୍ତୁ ସେ OTS କରିଲେ 35 ଲକ୍ଷ, ମୁଁ ସୁଝିଲି, କିନ୍ତୁ ସେ ଲ୍ୟାଣ୍ଡ ବିକ୍ରି କରିବା ପାଇଁ ପରମିସନ୍ ଦେଲେ ନାହିଁ। ତା ଭିତରେ ଇଏ କ'ଣ କରିଛନ୍ତି, ଗୋଟେ ମୋର ଲ୍ୟାଣ୍ଡ ଥିଲା, ସେଇଟା ଷ୍ଟେଟ୍ ବ୍ୟାଙ୍କରେ ମର୍ଗେଜ୍ ଥିଲା, ତା'ର ପେପର ଜେରକ୍ସ ମାଗିଥିଲେ ମୁଁ ଦେଇଥିଲି, ସେ ତାକୁ ଗୋଟେ ଡୁପ୍ଲିକେଟ୍ କିଛି ପେପର କରି ମୋର ମିସେସ୍ ନାଁରେ, ସେ ଲ୍ୟାଣ୍ଡଟା ମିସେସ୍ ନାଁରେ ଥିଲା, କରି ଗୋଟେ ଆଫିଡେଭିଟ୍ ତିଆରି କରିଦେଲି, ସେ ଲ୍ୟାଣ୍ଡଟା ଆମକୁ ଦିଆହେଇଛି। ମୁଁ କହିଲି ମୁଁ ଦେଇନାହିଁ, ତୁମକୁ କାଗଜପତ୍ର ଦେଇନାହିଁ, ତ ଅନ୍ୟ ଷ୍ଟେଟ୍ ବ୍ୟାଙ୍କରେ ଅଛି, ତାକୁ ଅନ୍ୟ ଗୋଟେ ଲୋକ କିଣିବ, ତ ମିଛରେ କାହିଁକି କରୁଛ? ସେ ମୋତେ ଫ୍ରଡି ଡିକ୍ଲେୟାର କରି ମୋ ନାଁରେ FIR କରିଦେଲେ। ପୁଣି ଲାଷ୍ଟରେ କୋର୍ଟରୁ ମୋତେ କ୍ଲିନ୍ ଚିଟ୍ ମିଳିଲା, ଏଇଟା ଫ୍ରଡି ନୁହଁ ବୋଲି। ଇଏ କ'ଣ କରିଛନ୍ତି, DRTରେ କେସ୍ କରିଛନ୍ତି, DRTରେ କେସ୍ ଚାଲିଛି, ସବ୍ଜୁଡ଼ିସ୍ ରହିଛି କେସ୍ଟା, ଏପଟରେ ଏମାନେ ଆସି ତାକୁ ନୋଟିସ୍ ଦେଇଦେଲେ, ନା ପେପରରେ ବାହାର କରିଦେଲେ ଅକ୍ସନ୍ କରିବା ପାଇଁ। ମଝିରେ DRT ମୋତେ କହିଥିଲା, ମୁଁ DRTକୁ କହିଥିଲି କି ନାହିଁ ଏ ପ୍ରକାର ହେଇନାହିଁ। ମୁଁ ଦିନେ ମୁଁ ସେଇଠି ଅଛି ମିଲ୍ରେ, DRT ବାଲା ସିଏ ତାର ଯାଇକିରି ଦଳବଳ ଧରି ପହଞ୍ଚିଗଲେ, ଆମେ ଏଇଟାକୁ ପୋଜିସନ୍ ନେବୁ। ପୋଜିସନ୍ OTS କରି ପେମେଣ୍ଟ ଦେଉଛି,
से मैनेजर थी से मिस्टर मल्लिक ताकि पचारे से कहे आम भाविलु ये कही नु आम भाविलु ये पैसा दे सारे गोटे क्लीयरेंस देदेबु काम सर कहे ठीक अच्छे तुम कर डीआरटी वाला कहले भी जदि कर तुम ओटीएस कले मत कहीना हाँ पचास स्टेटस कौन रही जो प्रॉपर्टी हो कि जो मिल थिला स्टेटस कौन कह विषय से तापर तेमती टणाटुड़ा हेले सेठ गले पुणी से मैंने कौन कले मत किसी खबर नक से एक्शन पुण पेपर में देदे पेपर दे दीचन एक्शन से गोटे आलीर मुसलिम कबाड़ी लोक से कबाड़ी मुसलिम ताकू से सेतबेले जेतबेले नेइथिले सेतबेले तार वैल्यूएशन करथिले 3 कोटी 40 लाख टंका आज्ञा 3 कोटी 40 लाख टंका वैल्यूएशन करथिले एंकर जो 1.5 कोटी टंका फाइनेंस करथिले ताकू मु सेठे मिल तयारी करथिले सेथिरे खर्च करथिले स्टोर तयारी करथिले ये सब नेला परे 5-6 मास यार जदि 3 कोटी 40 लाख थिला से 18 वर्ष पर जो अक्शन हम सेटा कोटिए चारे अक्शन हम यहाँ के संभव कोटिए चारे कोटिए चारे अक्शन करदे मो ऑब्जेक्शन कले भी कहीं शुणिले ना वो वैल्युएसन करी धरली कहली ये देख तर वैल्युएसन ये कहीं शुणा को राजी नुहत ये सब मिली भगत हो सब काम सारीदे मामला आप कोर्ट्रे बर्तमान विचाराधीन अच्छे कोर्ट्रे भी अच्छी कोर्ट एपर्त फाइनाल है ही ना ही। तो आपने प्रॉपर्टी केमती माने बिक्री कले आपण से मुझे कहीं कौच ये प्रॉपर्टी माने कोर्ट को कोर्ट रो अवमान करके ये मन इच्छा काम करोर्ट कौन डिसीजन नहीं ना कौन एपर्त कौन ऑर्डर बाहरी ना ये मन इच्छा कर चलते प्रकार करके बिक्री करदे सी अबिका से मिलटा को भांगी दे सारे प्लॉटिंग सेल करदेपी केत बड़ लोकसान कर 10 कोटी टकर प्रॉपर्टी को कोटे टकरी तार वैल्युएसन भी पठाई पांच वर्ष मैंने 5-6 महीने 18 वर्ष तले जार मूल्य 3 कोटी 40 लाख टंका थिला कोटी टंका नहीं लोन 1.5 कोटी टंका आज्ञा जमार नहीं 1.5 कोटी टंका से मिल से फैक्ट्री तैयारी करी से पैसा से एरिया पूरा फिलिंग करी मट्टी फिलिंग करी बाउंड्री करी मिल तैयारी करी से इलेक्ट्रिक लाइन मिल तैयारी करते मिल रे केते जन श्रमिक काम करूथले कर्मचारी केते जन थिले स्टार्टिंग रे तो 100 लोक थिल तापर धीरे धीरे बढ़ी के समय 350 लोक काम करले। दर्शक बंधु मु कही रखा चाहूँ जो शिल्पविहीन केन्द्रापड़ा जिला रही तेब निश्चित भाव कह अर्जुन राउत जे थे जड़े जड़े शिल्प निश्चित भाव शिल्पति कह अत्युक्ति हम ना जो केन्द्रापड़ा जिले में गोटे राइस मिल थिला तबे से राइस मिल रे 300 ऊर्ध कर्मचारी मानक से माने निजुक्ति देते जहाँफल कि से परिवार लोके तांको परिवार प्रतिपोषण करुथिले तबे जो 1.5 कोटी टंका से केन्द्रापड़ा यूनियन बैंक रु ऋण नहीं तबे से मध्य तार किस्त वाइज मंथली से मध्य सुझी चलते तबे एटी कोर्ट विडंबना घटला जे कि वर्तमान 10 कोटी ऊर्ध ट प्रॉपर्टी हो किंबा तांकर जो मिल टी वर्तमान ऑप्शन रे बिक्री कर दिगला एवं जड़े जड़े संख्यालघु संप्रदायर व्यक्ति ताकू नहीं बर्तमान किभली भावे जड़े जमी माफिया तांकू नहीं किभली भावे प्लॉटिंग करूछंती एवं ये व्यक्ति जनक अर्जुन राउत जनक बेहाल हो पड़ती मानसिक स्थिति ठीक ना तेब शेष प्रतिक्रिया रहा अर्जुन बाबू आपंकर जो केस तो विचाराधीन रही तेब क्या सीधा सड़क दोष करुँचर दोष लदुंट आपंकर अभोग कौन अभोग ये जो मैनेजर आसिले ये ये आसवापर ये आंध्रा बैंक थी आंध्रा बैंक यूनियन बैंक मर्ज होगा ये आसापर तर सी कस्टमर थी किए से जो मुसलिम लोक जो कि कबाड़ी लोक से पे मत थ्रेटनिंग दौंस मारदेवाई भी थ्रेटनिंग एवं ये पेपर रे देलापर कही पी अर्गस देलापर तुम से राजनगर देखाओ मत कौन कर देखाओ बुझे ना हूँ शेख तो निश्चित भाव पुलिस को आप एफआईआर देलापर से प्रसंग बुझा तेज जदि कह कलेक्टर को आप देखा कर कलेक्टर को कही कलेक्टर सबरेस्टर को मना कर ये जपर्त आमर सिविल सप्लायर भी पैसा अच्छी 50 लाख 52 लाख आम ये सब मैटर सल्व नाला पर्यटन से रेजिस्ट्री करना कि कलेक्टर कथ न मानिकी
ସବ୍ ରେଜିଷ୍ଟର ଯିଏ ତାଙ୍କର ବନ୍ଦ ରହିଥିଲା ରେଜିଷ୍ଟର ହେଉନଥିଲା ସିଏ ତାଙ୍କର ଯେମିତି ଟ୍ରାନ୍ସଫର ଅର୍ଡ଼ର ଆସିଛି ଏ କିଏ ଆମେ ଖୁଲାସା କରିବାକୁ ଚାହୁଁଛୁ ସବ୍ ରେଜିଷ୍ଟର ଜଣକ କିଏ ସବ୍ ରେଜିଷ୍ଟର ହେଉଛନ୍ତି କି ସେଠି ସେ ପଟାମୁଣ୍ଡିର ସବ୍ ରେଜିଷ୍ଟର ତ ରାଜନଗର ସବ୍ ରେଜିଷ୍ଟର ସିଏ ତାଙ୍କ ନାଁଟା ଏବେକି ଆପଣ କହୁଥିଲି ମୁଁ ସେ ନାଁ ଭାବେ ଆମେ ଦର୍ଶକ ବନ୍ଧୁ ପୁନର୍ବାର ମଧ୍ୟ ସେଇ କଥା କହୁଛୁ ଯେତେବେଳେ ରାଜନଗରର ଯେ ଥିଲେ ସବ୍ ରେଜିଷ୍ଟର ସେ ସେଠି ବାବୁ ହୁଅନ୍ତୁ ତେବେ ନିଶ୍ଚିନ୍ତ ଭାବେ କହିବା ଯେତେବେଳେ ମାମଲା କୋର୍ଟରେ ରହିଛି ବିଚାରାଧୀନ ସେ କିଭଳି ଭାବେ ଚଞ୍ଚକତା କରି କୋଟି କୋଟି ଟଙ୍କାର ସମ୍ପତ୍ତି ହେଉ କିମ୍ବା ମିଲ୍କୁ କିଭଳି ଭାବେ ଅପସନ୍ ଆଣିଲେ ଏବଂ ସବ୍ ରେଜିଷ୍ଟର NOC ଦେଇଦେଲେ ତେବେ ବ୍ୟାଙ୍କ ମ୍ୟାନେଜର କିପରି ଭାବେ ଏଭଳି ଚଞ୍ଚକତା କଲେ ଯାହାକୁ ନେଇ ଅର୍ଜୁନ ରାଉତଙ୍କ ଭଳି ଜଣେ ଶିଳ୍ପ ଉଦ୍ୟୋଗୀ କେନ୍ଦ୍ରାପଡ଼ାର ବର୍ତ୍ତମାନ ବେହାଲ ଅବସ୍ଥାରେ ତେବେ ତାଙ୍କ ଖବର ତାଙ୍କ ଦୁଃଖ କିଏ ବୁଝିବ ଏମିତି ଅନେକ ପ୍ରଶ୍ନ ଉଠୁଥିବା ବେଳେ ଆମେ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ନେଇଥିଲୁ କେନ୍ଦ୍ରାପଡ଼ା ଜିଲ୍ଲାପାଳ କହିଛନ୍ତି ନିଶ୍ଚିନ୍ତ ଭାବେ ତାଙ୍କୁ ସହାୟତା ପ୍ରଦାନ କରାଯିବ ତେବେ ଅନ୍ୟପକ୍ଷରେ କହିବା ବ୍ୟାଙ୍କ ମ୍ୟାନେଜର ଯେଉଁଭଳି ଭାବେ ଜଣେ ଜମି ମାଫିଆକୁ କୋଟି କୋଟି ଟଙ୍କାର ଜମି ଶାଗ ମାଛ ଦରରେ ବିକ୍ରି କରିଦେଲେ ଏବଂ PCକୁ ନିଜ ପକେଟରେ ନେଲେ ବୋଲି ସଙ୍ଗୀନ ଅଭିଯୋଗ ଆସୁଛି ତେବେ ଏ ଅର୍ଜୁନ ରାଉତ କିଭଳି ଭାବେ ନ୍ୟାୟ ପାଇବେ ତେବେ ଏ ପ୍ରସଙ୍ଗ ଆମେ ଆଣୁଛୁ ଏବଂ ଏ ଅର୍ଜୁନ ରାଉତଙ୍କ ସହିତ ଆମେ ସବୁ ସମୟରେ ରହିଆସୁ କାରଣ ଅର୍ଗସ ସବୁବେଳେ ସାଧାରଣ ଜନତାଙ୍କ ସହ ଅଛି ଯେପର୍ଯ୍ୟନ୍ତ ଅର୍ଜୁନ ରାଉତ ନ୍ୟାୟ ନ ପାଇଛନ୍ତି ସେ ପର୍ଯ୍ୟନ୍ତ ଆମର ପ୍ରୟାସ ଜାରି ରହିବ ତେବେ ନିଶ୍ଚିତ ଭାବେ କହିବା ଯଦି ଅର୍ଜୁନ ରାଉତଙ୍କ ପାଖରେ ସଠିକ୍ ପ୍ରମାଣପତ୍ର ରହିଛି କୋର୍ଟର କୋର୍ଟ ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ ରହିଛି ତେବେ ବ୍ୟାଙ୍କ ମ୍ୟାନେଜର କ'ଣ ମାନ୍ୟବର କୋର୍ଟଙ୍କ ଉପରେ କି ଏମିତି ଅନେକ ଅଭିଯୋଗ ଆସୁଛି ଶେଷ ପ୍ରତିକ୍ରିୟା ରହିବ ଆଜ୍ଞା ଆପଣ ଶେଷ ପ୍ରତିକ୍ରିୟା କ'ଣ ରଖିବେ ବର୍ତ୍ତମାନ ଯେଉଁ ସାଧାରଣ ଜନତାଙ୍କୁ ଆପଣ କ'ଣ କହିବାକୁ ଚାହୁଁଛନ୍ତି ପ୍ରଶାସନ ଅଧିକାରୀଙ୍କୁ କ'ଣ କହିବାକୁ ଚାହୁଁଛନ୍ତି ସମସ୍ତଙ୍କ ପାଖରେ ଗୋଟିଏ କଥା କହୁଛି ସେ ରେଜ ଯେଉଁ SLDD କରିଛନ୍ତି ତାକୁ କ୍ୟାନସଲ୍ କରନ୍ତୁ ଇଏ ଭୋଳାନାଥ ସେଠି ତାଙ୍କ ନାଁ ଭୋଳାନାଥ ସେଠି ଯିଏ ସବ୍ ରେଜିଷ୍ଟର ଥିଲେ ତାଙ୍କୁ ମନା କରାହେଇଛି କଲେକ୍ଟର ମନା କରିଛନ୍ତି MLA ସେଠି ଭୋଳାନାଥ ସେଠି କାହିଁକି ଏଭଳି କାଣ୍ଡ କଲେ ଆଜ୍ଞା ତା ଭିତରେ କିଛି ଥିବ ନା ଆଉ ସେ ଏମିତି ମାଗଣାରେ କରିଦେଲେ କରୁନଥିଲି ଫରକାର ଅଭିଯୋଗ ଆଣୁଛନ୍ତି ଭୋଳାନାଥ ସେଠି ଏବଂ ବ୍ୟାଙ୍କ ମ୍ୟାନେଜର ମିଳିତ ସହଯୋଗ ଭୋଳାନାଥ ସେଠି ନୁହଁ ସେଠି ଆଉ ଗୋଟେ ଅଛି ତା ନାଁ ହେଉଛି ବସନ୍ତ ସେ ତାଙ୍କର ହେଡ଼ କ୍ଲର୍କ ସେ ଯେଉଁଦିନ ଯାଇ ମୁଁ ପହଞ୍ଚିଲି ସେଦିନ ତାଙ୍କ ରେଜିଷ୍ଟ୍ରି ସରିଗଲାଣି ସବ୍ ରେଜିଷ୍ଟର ସାଇନ୍ କରିନଥିଲି ମୁଁ ଅବଜେକ୍ସନ୍ କରିଛି ଆପଣ ସାଇନ୍ କରନ୍ତୁ କଲେକ୍ଟର ଆପଣଙ୍କୁ ଅର୍ଡ଼ର କରିଛନ୍ତି ଦେଖାନ୍ତୁ ମୋତେ ଅର୍ଡ଼ର ଯଦି କଲେକ୍ଟର କରିଛନ୍ତି ନା ହଁ କଲେକ୍ଟର ମୋତେ ମେସେଜ୍ କରନ୍ତୁ ମାନେ ମେସେଜ୍ ଦେଖାଅ ନା ମେସେଜ୍ ତ ସାର୍ଙ୍କ ପାଖରେ ଅଛି ସାର୍ କୁଆଡ଼େ ଗଲେ ସାର୍ ଆସୁଛନ୍ତି ଏଇ ପ୍ରକାର ଟାଲମଟୋଲ କରିକିରି ମୁଁ କେତେବେଳେ ସେ ତାକୁ ସାଇନ୍ କରିକି ଦେଇଦେଇଛନ୍ତି ଏଇଟା ମୁଁ ଜାଣିନାହିଁ ମୁଁ କଲେକ୍ଟର ବି କହିଲି ସାର୍ ଏଇ ପ୍ରକାର ସେ କରିଛନ୍ତି ଆଚ୍ଛା ହଉ ମୁଁ ଦେଖୁଛି କଲେକ୍ଟରଙ୍କୁ ଦେଖିଲି ନ୍ୟୁଜ୍ରେ ବି ଦେଲି ସମାଜରେ ବି ଦେଇଛି ସମ୍ବାଦରେ ଦେଇଛି ଦୁଇ ଚାରିଟା ପାଞ୍ଚଟା ପେପରରେ ବି ଯାଇଛି କଲେକ୍ଟରଙ୍କ ପାଖକୁ ବି ଲେଖିଛି ଏପର୍ଯ୍ୟନ୍ତ ଆର କିଛି ହେଇନାହିଁ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ଖବର ପ୍ରକାଶ ପାଇବା ପରେ ମଧ୍ୟ ବ୍ୟାଙ୍କ ମ୍ୟାନେଜର କିଭଳି ଭାବେ ଚଞ୍ଚକତା କରିଛନ୍ତି ଦର୍ଶକ ବନ୍ଧୁ ଆପଣମାନେ ସିଧାସଳଖ ଶୁଣୁଥିଲେ ଏଇ ଅର୍ଜୁନ ରାଉତଙ୍କ ପ୍ରତିକ୍ରିୟା ଥିଲେ ତେବେ ଆଦୌ ଆମେ ମଧ୍ୟ ଆଶା ରଖିବା ଏ ଅର୍ଜୁନ ରାଉତଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲାପାଳ ସହାୟତା କରିବେ ତ କେନ୍ଦ୍ରାପଡ଼ାର କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରଭାତ ଲେଙ୍କା ଅର୍ଗସ ନ୍ୟୁଜ୍।